ଗାଇସ୍, ତ ଇଏ ହେଉଛି ମୋ ପୁଅ। ତ ଇଏ ଆଜି ଆପଣଙ୍କୁ କ'ଣ କହିବ? ଆଉ କ'ଣ ସେଇଟା ବାବା, ଆଦିମାନବ କାହାଣୀ? ଆଦିମାନବ ଇତିହାସ। ଆଦିମାନବ ଇତିହାସ। ତ ଚାଲନ୍ତୁ, ଆଙ୍କ ମୁହଁରୁ ଟିକେ ଶୁଣିବା ତ କେମିତି ଇଏ କହୁଛନ୍ତି। ଟିକେ କୁହନ୍ତୁ, କେମିତି କ'ଣ କହିବ? ତ ଦେଖନ୍ତୁ, ଆଜିକୁ ନେଇ 100 ବର୍ଷ ତଳେ, ଯେବେ ଆମ ମଣିଷ ଜାତି ହେଇନଥିଲେ, କେବଳ ମାଙ୍କଡ଼, ଅନେକ ପଶୁ ପକ୍ଷୀ ଥିଲେ, ତ ତେବେକାର କଥା ମୁଁ କହୁଛି। ତ ଦେଖନ୍ତୁ, ଆଦିମାନବ ଯେଉଁ ଥିଲେ, ସେ ଗୋଟେ ଜାଗାରେ ସ୍ଥିର ହେଇକି ବି ରହୁନଥିଲେ। ଏ ଜାଗାରୁ ସେ ଜାଗା, ସେ ଜାଗାରୁ ଏ ଜାଗା, ଏମିତି ବୁଲିକି ସେ ଖାଇବା ସନ୍ଧାନ କରୁଥିଲେ। ଏମିତି ବି ଯେମିତିକି ଏବେ ଆମର 5G ଦେଶ ହେଇଗଲାଣି, ଯେମିତିକି ଆମେ ବସୁଛୁ, ଖାଲି ମୋବାଇଲରେ ମାରିଦେଲା ପରେ ଖାଇବା ଛାଁ ଛାଁ ପଳେଇ ଯାଉଛି, ସେମିତି ନଥିଲା। ତାଙ୍କୁ ଗାଁ ଗାଁ ବୁଲିବାକୁ ପଡ଼ୁଥିଲା। ଧୀରେ ଧୀରେ ଜାଣିଲେ ଯେ ନଈ କୂଳରେ ମଞ୍ଜି କିମ୍ବା ଗଛ ଲଗେଇଲେ ସେଠୁ ଗଛ ହୁଏ, ଗଛରୁ ଫଳ ହେଲେ ଆମେ ଖାଇପାରିବା। ହେଲେ ସେମାନେ ଇଏ ବି ଜାଣିନଥିଲେ ଯେ ଫଳ ବର୍ଷକୁ ବର୍ଷ ଆସେ, ନା କି ଦିନେ କି 2 ଦିନରେ ଫଳିଯାଏ। ତ ଯେମିତିକି ଆପଣ ଫୁଲ ମନ୍ଦାର, ଟଗର ହଉ, ସେ ଦିନେ କି 2 ଦିନରେ ଫୁଟିଯାଏ, ହେଲେ ଫଳ ଏମିତି ହୁଏ ନା, ସେ ବର୍ଷ ବର୍ଷ ଧରି ଲାଗିଲେ ଯାଇ ଫୁଟେ। ତ ଗଛ ବି ଏତେ ଶୀଘ୍ର ଉଠେ ନା। ତ ଯେମିତିକି ଆଦିମାନବ ବି ଜାଣିନଥିଲେ କଥା, ତ ସେ ଖାଲି ଗଛ ଲଗାଉଥିଲେ, ତାର ସେବା କରୁଥିଲେ, ଯତ୍ନ ନେଉଥିଲେ, ହେଲେ ସେ ଜାଣିନଥିଲେ ଯେ ଗଛ ବର୍ଷ ବର୍ଷ ପରେ ଉଠେ। ସେ ଏଗୁଡ଼ା କିଛି ଜାଣିନଥିଲେ। ଧୀରେ ଧୀରେ ଯେମିତି ସେ ଜାଣିବାକୁ ଲାଗିଲେ ଯେ ଇଏ ଏମିତି ହୁଏ, ତ ସେ ବୁଝିଗଲେ ଯେ ଇଏ ବର୍ଷକରେ ଥରେ ହୁଏ, ତ ଆମେ ଦିଗ ବଦଳିବା ଉଚିତ। ତ ସେମାନେ ପୁଣି ଥରେ ସେଇ ଚେଷ୍ଟା କଲେ। ହେଲେ ସେମାନଙ୍କର ଗୋଟେ ଇଏ ବି ତ ଥିବା ଦରକାର ନା, ଯେ ସେମାନେ କଥା ବି କହିପାରୁନଥିଲେ। ତ କଥା ବି କହିପାରିବା ଦରକାର ନା, ଯେ ତା ସାଙ୍ଗରେ କଥା ହେଲେ ତ ନା ସେମାନେ ଯାହା ଜାଣିବେ ଯେ ଏଇଠି ଖାଇବା ହେଇଛି, ଯେ ଆମେ ଏଇଠିକି ଯିବୁ। ତ ସେ କଥା ବି ଟିକେ କହିପାରୁନଥିଲେ। ତ ଧୀରେ ଧୀରେ ସେ ଚିତ୍ର ଆଙ୍କିବା ଶିଖିଲେ। ତାଙ୍କ ଭିତରୁ ଜଣେ ଥିଲା ଯେ କି ଚିତ୍ର ଆଙ୍କିଲା। ସେ ଚିତ୍ର ସେ ବୁଝିଗଲେ ଯେ ଏଇଠି ଗୋଟେ ଗଛ ଅଛି, ଗଛ ମୂଳେ ଗୋଟେ ଲୋକ ଠିଆ ହେଇଛି। ସେ ଧୀରେ ଧୀରେ ଚିତ୍ରରୁ ବୁଝିଲେ। ହେଲେ ତଥାପି ତାଙ୍କ ଭିତରେ ଏ ମନ ନଥିଲା। ଦେଖ, ତମେ ଯଦି ଗୋଟେ ଗଛରୁ ପଡ଼ିଯିବ, ତାର ଟୋଟାଲ୍ ତମେ ଚିତ୍ର କରିଦେବ, ତେବେ ସେ ଗଛରେ ଚଢ଼ୁଥିଲ, ସେ ଗଛରୁ ଫଳ ଆଣିଲା ବେଳେ ପଡ଼ିଗଲ, ଏମିତି କେହି ଚିତ୍ର ବି କରିପାରିବେନି। ତ ସେମିତି ସିଏ ନଥିଲା। ତ ସେମିତି ସେ ଟୋଟାଲି ନଥିଲା। ତ ଆଦିମାନବ ଯେତେ ବି ହଉ, ସେ ଠିକ୍ ଠାକ୍ ଥିଲେ ତ, ହେଲେ ଆମ ମଣିଷ ଭଳିଆ ସେ ନଥିଲେ। ଆମେ ଏମିତି ଟିକେ କ'ଣ ହେଲେ ଗାଡ଼ିରେ ପଳଉ, ବାଇକ୍ରେ ପଳଉ, କାର୍ରେ ପଳଉ, ଏମିତି ବି ଆମର ବସ୍ ବି ହେଇଗଲେ, ବଡ଼ ବଡ଼ ବସ୍, ଏରୋପ୍ଲେନ୍, ଏମିତି ସବୁ ହେଇଗଲାଣି। ଏ ତ ଟୋଟାଲ୍ 5G ଯୁଗ ହେଇଗଲାଣି। ତ ଆଗେ ସବୁ ଏଗୁଡ଼ା କିଛି ବି ନଥିଲା। ଆଦିମାନବ କିଛି ଜାଣିନଥିଲେ। ଧୀରେ ଧୀରେ ସେମାନେ କଥା କହିବା ଶିଖିଲେ, ଫଳ ପରିବା କରିବା ଶିଖିଲେ, ଗଛ ଫଛ ଲଗେଇବା ଶିଖିଲେ। ତ ଏବେ ଯେମିତି ସ୍କୁଲ ଆମେ ଯାଉଛୁ, ପାଠ ପଢ଼ୁଛୁ, ଚାକିରି କରୁଛୁ, ଆମ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏମାନଙ୍କ ଯୁଗରେ ଏଗୁଡ଼ା କିଛି ବି ନଥିଲା। ସେମାନଙ୍କ ଯୁଗରେ ତ ଇଂରେଜମାନେ ରାଜ କରୁଥିଲେ। ସେମାନଙ୍କ ଯୁଗରେ କିଛି ବି ନଥିଲା। ତ ଆମେ ଯେମିତି ଏଇନା ସ୍କୁଲ ପଳାଉଛୁ, ପାଠ ପଢ଼ୁଛୁ, ଏବେ ତ ସରକାରୀ ସ୍କୁଲରେ ଖାଇବା ମିଳୁଛି, ସେତେବେଳେ ତ ସରକାରୀ ସ୍କୁଲ ହିଁ ନଥିଲା, ଖାଇବା କେମିତି ମିଳିଥିବ ଭାବନ୍ତୁ। ଆମ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣୀ ଲକ୍ଷ୍ମୀବାଇ, ଏମାନେ ସବୁ ଆମ ଦେଶକୁ ଜୟ କଲେ, ଦେଶକୁ ସ୍ୱାଧୀନତା ଦେଲେ, ଇଂରେଜମାନଙ୍କୁ ପଠେଇ ଦେଲେ। ସେତେବେଳେ ତ ଇଂରେଜମାନଙ୍କର ବାଟ ହିଁ ନଥିଲା ଆସିବା ପାଇଁ। ସବୁ ଜଳପଥ ଥିଲା, ସ୍ଥଳପଥ କିଛି ନଥିଲା। ସେମାନେ ସେ ଜଳପଥରେ ହିଁ ପଳେଇ ଆସୁଥିଲେ। ତାହେଲେ ଆମ ଭାରତ କ'ଣ, ସେମାନେ ଇଂରେଜମାନେ ଆମକୁ ଜଳପଥ ଦେଇ ପଳେଇ ଆସୁଥିଲେ। ଆମେ ତ ଏବେ ସ୍ଥଳପଥ ହଉ, ଆକାଶ ପଥ ହଉ, ସବୁ ବାଟେ ଯାଉଛୁ, ହେଲେ ସେମାନେ ଜଳପଥ ଦେଇ ତାଙ୍କ ଜାହାଜ ନେଇ ପଳେଇ ଯାଉଥିଲେ। ଜଣେ 2 ଜଣ ଆସିବେ, ଆମ ଦେଶରୁ କିଛି ନେଇ ପଳେଇବେ। ଏମିତି କାହିଁକି ହେଲା? ସେମାନେ ତ ଆଗେ ମସଲା ବି କ'ଣ ଜାଣିନଥିଲେ, ଆମ ଦେଶରୁ ନେଇଗଲା ପରେ ଜାଣିଲେ। ଏମିତି ସବୁ ହେଲା। ଆଦିମାନବ ଯୁଗରେ ବି ଏଗୁଡ଼ା କି ମସଲା ବି ଆଦିମାନବ ଯୁଗରେ ନଥିଲା, ଧୀରେ ଧୀରେ ହେଲା। ସେମିତି ତମେ ଯାହା ଚେଷ୍ଟା କର, ହେଲେ ଧୀରେ ଧୀରେ ହେବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ ବି କରିଦିଅ। ଧନ୍ୟବାଦ। ତାହେଲେ ଏବେ କ'ଣ କରିବାକୁ ଉପାୟ, ମାନେ କିଛି ଲୋକଙ୍କ ପାଇଁ କିଛି ଇଏ ଉଦ୍ଦେଶ୍ୟ କ'ଣ ପାଇଁ, କେମିତି କ'ଣ କରିବା, ମାନେ 5G କେମିତି କେମିତି କ'ଣ? ପ୍ରଥମ ନା ମୋବାଇଲ ବି ଆମକୁ ବେଶୀ କିଛି ଦେଇଛି, ଯେମିତିକି ଆମ୍ବୁଲାନ୍ସକୁ ଯେମିତି କିଛି ଇମ୍ପୋର୍ଟାଣ୍ଟ ଦରକାର, ଆମ୍ବୁଲାନ୍ସକୁ ଆମେ ଡାକିପାରିବା, ଯେମିତି ଜରୁରୀ କଥାବାର୍ତ୍ତା ହେଇପାରିବା। ମୋବାଇଲ ବି ଆମକୁ ସବୁ ଦେଇଛି, ହେଲେ ଏମିତି ଯେମିତି ଆଦିମାନବଙ୍କ ଯୁଗରେ ଥିଲା, ଏମିତି କିଛି ମୋବାଇଲ ଆମକୁ କିଛି ବି ଦେଇନି। ତ ଏତିକି କହିକି ମୁଁ ମୋ କର୍ତ୍ତବ୍ୟ ଶେଷ କରୁଛି। ତ ମୋ ଧନ୍ୟବାଦ। ତ ମୋବାଇଲରୁ ସବୁ କିଛି ଶିଖିବାକୁ ବି ମିଳୁଛି, ଆଉ ବେଶୀ କିଛି ମିଳୁ ବି ନାହିଁ। ନା। ତ ମୋବାଇଲ ଧରିବାଟା ଉଚିତ ନା ଉଚିତ ନୁହେଁ ବେଶୀ କ୍ଷଣ ପାଇଁ? ମୋବାଇଲ ଧରିବା ବେଶୀ କ୍ଷଣ ପାଇଁ ଉଚିତ ନୁହେଁ। ହେଲେ ଏଥିରୁ ପିଲା ଡ୍ୟାନ୍ସ ଶିଖିପାରିବେ, କମେଡ଼ିଆନ୍ ଶିଖିପାରିବେ, ଗୋଟେ ଭଲ କାମ କରିପାରିବେ। ଏବେ ତ ୟୁଟ୍ୟୁବରେ ଖାଲି ପଖାଳ ଭାତ ଶାଗ ଭଜା ଖାଇଦେଲେ ସେ ବଡ଼ ଲୋକ ହେଇଯାଉଛି। ତାହେଲେ ତ ମୋବାଇଲ କ'ଣ ନ କରିପାରେ? ହେଲେ ସ୍କୁଲରେ ପାଠ ପଢ଼ିବା ବି ଦରକାର। ଭଲ ମଣିଷ ଯାହା ଗୋଟେ ଶିକ୍ଷକ ଯାହା କରିପାରିବ, ସେ ମୋବାଇଲ କରିପାରିବନି, ଏଆଇ କରିପାରିବନି କି 5G କରିପାରିବନି। ଆଚ୍ଛା, ତାହେଲେ ମୋବାଇଲଟା ବେଶୀ କିଛି ୟୁଜ୍ କରିବା ଦରକାର ନା ୟୁଜ୍ କରିବା କମ୍ ଦରକାର? ଯେତିକି ଅଛି ସେତିକି ୟୁଜ୍ କର, ଯେତିକି ନାହିଁ ସେତିକି ୟୁଜ୍ କର ନା। ଠିକ୍ ଅଛି, ଧନ୍ୟବାଦ। ବହୁତ ବହୁତ ବଢ଼ିଆ ବଢ଼ିଆ କଥା କହିଲ। ଠିକ୍ ଅଛି।